ଭାରତୀୟ ଜନତା ପାର୍ଟିର ସରକାର ବା କହିବା ଏନ୍ଡିଏ ପାଖରେ 293 ଭୋଟ୍ ଅଛି। ମାନେ ତାଙ୍କ ପାଖରେ 293 ସାଂସଦ ଅଛନ୍ତି, ଯାହାଫଳରେ ତାଙ୍କ ସପକ୍ଷରେ ସେ ଭୋଟଟା ପଡ଼ିଥାନ୍ତା। ତାପରେ ଯଦି ଆପଣ ଦେଖିବେ ଆଜ୍ଞା, ୱାଇଏସ୍ଆର୍ ସିପି, ୱାଇଏସ୍ଆର୍ କଂଗ୍ରେସ ପାର୍ଟି, ତାର ଚାରିଟା ଲୋକସଭାରେ ସାଂସଦ ଅଛନ୍ତି ଏବଂ ରାଜ୍ୟସଭାରେ ସାତଟି ଅଛନ୍ତି। କିନ୍ତୁ ଲୋକସଭାରେ ଇଏ ବିଲ୍ ସପକ୍ଷରେ ୱାଇଏସ୍ଆର୍ ସିପି ଭୋଟ ଦେଲା। ଏହାର ଅର୍ଥ ଆଜ୍ଞା, 293 ପ୍ଲସ୍ 4 କେତେ ହେଲା? 297 ଭୋଟ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ମିଳିବା କଥା। ଏମାନେ କହୁଛନ୍ତି ନା, ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି ଯେ ଆମେ ମହିଳାମାନଙ୍କ ପ୍ରତି ଅଧିକ ସମ୍ମାନ ଦେଉଛୁ, ମୁଁ ତାର ଉଦାହରଣ ଆଜ୍ଞା ଦେଉଛି। ଯେତେବେଳେ ଏନ୍ଡିଏର 293 ଏବଂ ଆଜ୍ଞା ୱାଇଏସ୍ଆର୍ ସିପିର 4 ମିଶିଗଲେ 297 ଭୋଟଟି ହେବ। କିନ୍ତୁ ଯେତେବେଳେ ଭୋଟିଂ ହେଲା ଆଜ୍ଞା, ତାଙ୍କୁ ମିଳିଲା କେତେ? ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ମିଳିଲା ମାତ୍ର 278 ଭୋଟ। 278 ଭୋଟ ତାଙ୍କୁ ମିଳିଲା। ଏମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀମାନେ, ଆମର ମିଡ଼ିଆରେ ବସିଥିବା କୁତ୍ତାମାନେ ଭୁକି ଭୁକିକି କହୁଛନ୍ତି କୁଆଡ଼େ ବିରୋଧୀମାନେ ଭାଙ୍ଗି ଯାଉଛନ୍ତି, ତାଙ୍କ ଭିତରେ ତାଳମେଳ ରହୁନି, କେହି କାହା ସହିତ କୁଆଡ଼େ ନାହାନ୍ତି। କିନ୍ତୁ